ନାଇଁ ନାଇଁ ମୁଁ କରିନି। ସିଏ ତାଙ୍କର ମୋର ଶତ୍ରୁତା ବୋଲିକି ଆଜି ସିଏ ମତେ ଇଏ କରିଛନ୍ତି। ମୁଁ ମୋ ପରିବାରରେ ଭଲରେ ଥିଲି। ଗାଁରେ ବି ମୋର ପ୍ରାୟ ସମସ୍ତଙ୍କ ସହ ଭଲ ସମ୍ପର୍କ। ଆଜି ଯାଏ କେବେ ବି କିଛି ଖରାପ କାମ କରିନି। এই 65 ବର୍ଷର ଜୀବନ ଭିତରେ କେବେ ବି ମୋ ନାଁରେ କିଛି ଅଭିଯୋଗ ମଧ୍ୟ ଆସିନି। ତାଙ୍କ ପରିବାର ସହ ମୋର ବହୁ ଆଗରୁ ଶତ୍ରୁତା ଅଛି। ସେମାନେ ମତେ ମିଛ ବଳାତ୍କାର ମାମଲାରେ ଫସାଇ ଦେଇଛନ୍ତି। କଥା ବୁଝିବାକୁ କି ଶୁଣିବାକୁ ନାରାଜ। ଯେତେ ଯାହା କହି ବୁଝେଇଲେ ବି ମୁଁ ନିଜକୁ ଠିକ ବୋଲି ପ୍ରମାଣିତ କରିପାରୁନି। ସମସ୍ତେ ଏଠି ମତେ ଦୋଷୀ ବୋଲି କହି ସାରିଲେଣି। ମୁଁ ଗୋଟିଏ ବୁଢ଼ାଟିଏ ହୋଇ କେମିତି ଗୋଟିଏ ନାବାଳିକା ଝିଅ ସହ ସମ୍ପର୍କ ରଖିବି? ସମ୍ପର୍କୀୟ ଅଜା ହୋଇ କେମିତି ଜଣେ ନାତୁଣୀକୁ ମୁଁ ବଳାତ୍କାର କରିପାରିବି? ଏଇଟା କଣ ସମ୍ଭବ? ସେ ଗୋଟିଏ ଝିଅଟିଏ ବୋଲି କଣ ତାର କଥାକୁ ସମସ୍ତେ ବିଶ୍ୱାସ କରିଯିବେ? ସେ ଜଣେ ନାବାଳିକା ବୋଲି କଣ ମିଛ କହିଲେ ବି ସତ ବୋଲି ସମସ୍ତେ ମାନି ନେବେ? କଣ୍ଟିପୁର ଧଇଲେ ମେଡିକାଲ ପାଖରୁ ଆଉ ତା ମେଡିକାଲ ରୁ ମୁଁ ଔଷଧ ଖାଉଥିଲି। ନାଇଁ ନାଇଁ ମୁଁ କରିନି। ସିଏ ତାଙ୍କର ମୋର ଶତ୍ରୁତା ବୋଲିକି ଆଜି ସିଏ ମତେ ଇଏ କରିଛନ୍ତି। ମୋ ଏଇ 2 ମାସ ହେଲା କେସ୍ କମ୍ପ୍ରମାଇଜ ହେଇଛି ଗୋଟେ।